କହିଥିଲେ ଉପନିର୍ବାଚନ ଫାଇଟ୍ ସକାଳ 7:00 348 ବୁଥରେ ଭୋଟରଙ୍କ ମତଦାନ ଜାରି 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ସୁରକ୍ଷା ପାଇଁ ବିଏସ୍ଏଫ୍ ଓ ପୁଲିସ୍ ଫୋର୍ସ ମୁତୟନ ସେପଟେ ଆରମ୍ଭରୁ ଅବ୍ୟବସ୍ଥା ଇଭିଏମ୍ ଅଚଳ ଯୋଗୁଁ 3 ବୁଥରେ ମତଦାନ ବନ୍ଦ ସକାଳ 9:00 ସୁଦ୍ଧା 7.8% ଭୋଟିଂ ବର୍ଷାରେ ଭିଜି ଟ୍ରଲିରେ ଆହତ ପତ୍ନୀଙ୍କୁ ପଲିଥିନ୍ ଘୋଡ଼ାଇ ଟାଣିଲେ ବୃଦ୍ଧ ମୟୂରଭଞ୍ଜ ଶୁଳିଆପଦାରୁ ଆସିଲା ଅଭାବନୀୟ ଦୃଶ୍ୟ ଭଣ୍ଡାରୀ ସ୍ଲୋର ବିଶ୍ୱନାଥଙ୍କ ପତ୍ନୀ ପୋଖରୀରେ ବୁଡ଼ି ହୋଇଥିଲେ ହାତ ମେଡିକାଲ ନେବା ପାଇଁ କେହି ବଢ଼ାଇଲେନି ସାହାଯ୍ୟର ହାତ ଜନ୍ମମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରରେ ଦଲାଲ ରାଜ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 600 ଟଙ୍କା ରାଉରକେଲା ମହାନଗର ନିଗମ କମିଶନରଙ୍କ ଆଖି ଆଢ଼ୁଆଳରେ ଚାଲିଛି ଏହି ଗୋଲକ ଧନ୍ଦା ପ୍ରଶ୍ନ ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣାର ହେବ ତଦନ୍ତ ଜୟପୁରରେ ସିପେଟ୍ର ହେବ ଶୁଭାରମ୍ଭ 4 ମେଡିକାଲ କଲେଜର ହେବ ଭିତ୍ତିପ୍ରସ୍ତର ସ୍ଥାପନ ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରାଜସ୍ଥାନର ଯୁବକଙ୍କୁ କୁଶଳୀ ଜ୍ଞାନ ପ୍ରଦାନ ଯୋଗଦେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଖୋର୍ଦ୍ଧା କୁହୁଡ଼ି ଅଞ୍ଚଳରେ ବେଆଇନ ପଥର ଖାଦନ ଉପରେ ଚଢ଼ାଉ ଜେସିବି ସମେତ 407 ଟ୍ରକ୍କୁ ଜବତ କଲା ଟାଙ୍ଗି ତହସିଲ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଖଣି ମାଫିଆ ଆଗକୁ ବେଆଇନ ଖଣିରେ ଜୋରଦାର ଚଢ଼ଉ ହେବା ନେଇ ସୂଚନା ଲଘୁଚାପ ବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଆଜି ମୟୂରଭଞ୍ଜ ଓ କେଉଁଝରରେ ପ୍ରବଳରୁ ଅତିପ୍ରବଳ ଛେଚିବା ସମ୍ଭାବନା ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ ସେପଟେ ପୁଣି ଥରେ ବାଲେଶ୍ୱରରେ ବିପଦ ସଙ୍କେତ ଟପିଲା ଜଳକା ଗଜପତି ମୋହନା ଥାନା ଭିତରୁ ଯୁବତୀଙ୍କୁ ଉଠାଇ ନେଲେ ପରିବାର ଲୋକେ 50ରୁ ଉର୍ଦ୍ଧ୍ୱ ଲୋକେ ଥାନାରେ ଧସେଇ ପଶିଲେ ଝିଅକୁ ମାଡ଼ ମାରି ଟାଣି ଟାଣି ଉଠାଇ ନେଲେ କିଛିଦିନ ତଳେ ପ୍ରେମ ବିବାହ କରିଥିଲେ ଯୁବତୀ ପୋଲିସ ଆଗରେ ଆଇନକୁ ହାତକୁ କେମିତି ନେଲେ ପରିବାର ଲୋକେ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରରୁ ହୋଇଛି ରତ୍ନଚୁରି ଅର୍ଗସ୍ର ରୋକ୍ଠୋ କାର୍ଯ୍ୟକ୍ରମରେ ଭାଗ ନେଇ ନିଜେ ଦେଖିଥିବା କଥା କହିଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଲେ ଜଗନ୍ନାଥଙ୍କ ରାଣ ଖାଉଛି ମିଛ କଉଡ଼ି ଫେବୃଆରୀ ମାସରେ ରାତିରେ ପଶ୍ଚିମ ଦ୍ୱାର ଦେଇ ଟ୍ରକ୍ ଲାଗି ହୋଇଥିଲା ଚୋରି